ଏତେ ସାରା ବିରିୟାନୀ, ମାଛ କାହା ପାଇଁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଆମର ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ବିରିୟାନୀ ପୁରାପୁରି ରେଡ଼ି। ଦେଖନ୍ତୁ, ଆମେ ବିରିୟାନୀ ଫିରିୟାନୀ ଖାଇକି ବାହାରି ଗଲୁ। କୋଉଠିକି ଆମେ ଚାଲିଲୁ, କୋଉଠିକି ଚାଲ ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ଦେଖନ୍ତୁ। ଆଉ କଣ, ଆମେ ବାହାରିଛୁ ଆଉ କୁଆଡେ ଯାଉଛୁ, ଆପଣମାନେ ଭିଡିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଏଇଠି ହଉଛନ୍ତି ମୋ ପତି ପରମେଶ୍ୱର, ଯେ ଗାଡି ଚଲାଉଛନ୍ତି। ଟିକେ ହାଇ କରିଦଉନ, ହାଇ କରୁନ। ଛାଡନ୍ତୁ, ଇଗ୍ନୋର। ଯୋଉଟା କି ମୁଁ ଆଗରୁ କହିଥିଲି, ସେ କ୍ୟାମେରା ସାଏ ଟିକେ। ତ ଆମେ ବାହାରିଲୁ। ଖରାବେଳେ ପୁରା ବହୁତ ଗରମ ହଉଛି। ଆମେ ଅଲମୋଷ୍ଟ 3ଟା 3:30 ହେଇଗଲାଣି। ଆମେ ଯାଉଛୁ ଆଉ କାହିଁକି ଯାଉଛୁ, କୁଆଡେ ଯାଉଛୁ, ସେଇଟା ଆପଣ ବି ଜାଣିପାରିବେ ଆଗକୁ। ଆଉ ଫିଲହାଲ ଚାଲନ୍ତୁ ଯିବା। ବର୍ଷା ଏତେ ଜୋର ହଉଛି, ତାପରେ ବି ଖରା କମୁନି, ଜମା ବି କମୁନି। ଖରା ପୁରା ପ୍ରବଳ ହଉଛି। ଆଜି ଟିକେ ଖରା ହେଇଛି, 3-4 ଦିନ ପରେ, କଣ୍ଟିନ୍ୟୁଅସ ବର୍ଷା ପରେ ଆଜି ଟିକେ ଖରା ହଉଛି। ଲୁଗାପଟା ଟିକେ ଶୁଖୁଛି, ନହେଲେ ତ ପ୍ରାୟ ଲୁଗାପଟା ଅଧା ଓଦା। ବହୁତ ଟେନସନ, ଜଏଣ୍ଟ ଫ୍ୟାମିଲିରେ ଏତେ ସାରା ଲୁଗାପଟାକୁ ଶୁଖେଇବା ଟେନସନ, ତାପରେ ଛୋଟ ଛୁଆ। ତ ମୁଁ ମୋ ଦି ପୁଅଙ୍କୁ ନେଇନି, ସେମାନେ ଘରେ ଅଛନ୍ତି, କାହିଁକିନା ମୋ ପୁଅ ଦି ଜଣଙ୍କର ଦେହ ଭଲ ନାହିଁ। ତ ସେଥିପାଇଁ ମୁଁ ବ୍ଲଗ ବି ପକେଇ ପାରୁନଥିଲି। ତ ତାଙ୍କୁ ମୁଁ ଘରେ ଛାଡିକି, ତାଙ୍କୁ ତାଙ୍କ କାମ ସାରିକି, ତାଙ୍କୁ ଶୁଆଇକି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବାହାରିଛୁ ଆଉ ଯାଉଛୁ। ଆଉ ତାପରେ କଣ କଣ ହଉଛି, ସେଟା ତ ପ୍ଲାନ କିଛି ନାହିଁ। ତ ଆମେ ଯାଉଛୁ, କଣ ଆଗକୁ କରୁଛୁ କଣ ନାହିଁ, ସେଇଟା ଦେଖିବା। ଆଉ କଣ, ଆମେ ଆକ୍ଚୁଆଲି ବାହାରିଛୁ ମୋ ବାପା ମମିଙ୍କ ପାଖକୁ, ମାନେ ମୋ ବାପା ଘରକୁ। ମୋ ବାପାଙ୍କ ଦେହ ଟିକେ ଭଲ ନଥିଲା, ତ ମୁଁ ବହୁତ ଦିନ ହେଲା ଯାଇନଥିଲି। ତ ମୁଁ ଯାଇଥିଲି, ବହୁତ ସର୍ଟ ଟାଇମ୍ ପାଇଁ ଯାଇଥିଲି, କାହିଁକି ନା ଛୁଆଙ୍କ ଦେହ ଟିକେ ଭଲ ନାହିଁ। ଏଇଠି ମୋ ବାପା ଆଉ ମୋ ରାକେଶ ଆଉ ମୋ ମମି। ଆଉ ଆପଣମାନେ ସମସ୍ତେ ବହୁତ ରିଲେଟ୍ କରିବେ ମୋ ସହିତ। ବାହା ହେଲା ପରେ ବାପା ମାଆଙ୍କ ଭ୍ୟାଲ୍ୟୁଟାକୁ, ବାପା ମାଆଙ୍କ ପ୍ରେଜେନ୍ସ ବହୁତ ମିସ୍ ହୁଏ। ଇଚ୍ଛା ହିଁ ହୁଏନି ତାଙ୍କ ପାଖରୁ ଆସିବାକୁ। ଆଉ ମୋତେ ବି ସେଇଆ ସେମ୍ ହେଉଥିଲା। ବଟ୍ କ'ଣ କରିବା, କର୍ମ କର୍ତ୍ତବ୍ୟ ପାଇଁ ଆସିବାକୁ ପଡ଼େ। ଆଉ ଏଇଠି ମୋ ବାପା ମାଆଙ୍କ ପାଇଁ ମୁଁ ଟିକେ ଚା କରିଥିଲି। ଆମେ ସବୁ ଟି ଟାଇମ୍ ସ୍ପେଣ୍ଡ କରି ମୁଁ ସିଧା ବାହାରି ଆସିଲି ଘରକୁ, କାହିଁକି ନା ଘରେ ଦୁଇଟା ପୁଅଙ୍କୁ ଛାଡ଼ିକି ଯାଇଥିଲି। ଆଉ ବ୍ଲଗ୍ ଟିକେ ଏବେ ପୋଷ୍ଟ ହେଇପାରୁନି, କାହିଁକିନା ମୋ ପୁଅମାନଙ୍କ ଆଉ ଘରେ କାହା ଦେହ ବି ଭଲ ନାହିଁ। ଟିକେ ଆମକୁ ସପୋର୍ଟ କରନ୍ତୁ। ସମସ୍ତଙ୍କ ଦେହ ଭଲ ହେଲା ପରେ ମୁଁ ବ୍ଲଗ୍ ପୋଷ୍ଟ କରିବି ରେଗୁଲାରଲି। ଆଉ ଏଇଟା ହେଉଛି ଆମ ଘର, ଏଇଟା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆଉ ଏଇଟା ହେଉଛି ଆମ କଲୋନୀ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଠିକି ଆମେ ମେଡ଼ିକାଲ ଯାଇଥିଲୁ ମୋ ପୁଅକୁ ନେଇକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।